ଗଜପତିରୁ ନକଲି ସୁନା ବନ୍ଧକ ରଖି ଲକ୍ଷ ଲକ୍ଷ ଟଙ୍କା ଋଣ ନେବା ମାମଲା ପାଉଳାଖେମୁଣ୍ଡି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମହିଳା ଶାଖାର ପୂର୍ବତନ ପରିଚାଳକ ତଥା ବର୍ତ୍ତମାନର ବିସିସି ବ୍ୟାଙ୍କ ଶାଖା କାଶୀନଗରକୁ ଭଙ୍ଗାଯାଇଛି। କେ ଭୁଜଙ୍ଗ ରାଓଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟାଳୟ ସହ ମିଶାଯାଇଛି। କେ ଭୁଜଙ୍ଗ ମହିଳା ଶାଖା ବିସିସି ବ୍ୟାଙ୍କରେ ରହିଥିବା ବେଳେ ଦାୟିତ୍ୱରେ ଥିବା ସୁନା ବ୍ୟବସାୟୀ ନକଲି ସୁନା ଦେଇ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ସୁନା ବ୍ୟବସାୟୀ ଜଣକ ଗିରଫ ହୋଇଥିଲେ।